जनसाधारण को अनुरोध जे बात्या समय रे कच्चा घरे न रही निकटस्थ बात्या आश्रयस्थली छात थिबा स्कूल गृह इत्यादि रे आश्रय लियंतु। गोरु गाय मानकु सुरक्षित स्थान रे रखंतु। ये हूँ बात्या यस्त्र वर्तमान स्थिति। भयंकर रूप नहीं माड़ आसुची बात्या। भारतीय पाणीपाग विभाग सूचना अनुसार पूर्व केन्द्रीय बंगोपसगर से सृष्टि होती लघुचाप क्षेत्र आसंता काली अर्थात 23 तारिख से यह अवपात्र रूप नेब। 24 तारिख से बात्यार परिणत हो। 24 तारिख संध्या सुधा उपकूल छुईब बात्या। उभय ओडिशा पश्चिमबंग और बांग्लादेश तट मध्य यह उपकूल छुईब। पाणीपाग विभाग आकलन अनुजाई 160 किलोमीटर को टपिपे पवन रेग। बात्यार प्रभाव में 25 तारिख से उपकूल ओडिशा रे वर्षा आरंभ हो। सेकेंड में आज सुबह 8:30 में हमारा लो प्रेशर इस सेंट्रल बे ऑफ बंगाल में हुआ है। कल 23 मॉर्निंग तक डिप्रेशन में रूप लेने का संभावना है। फिर 24 इसका साइक्लोनिक स्टॉर्म होगा और इस समय मूवमेंट नॉर्थ नॉर्थ वेस्टवर्ड रहेगा। फर्दर नॉर्थ नॉर्थ वेस्टवर्ड मूवमेंट होकर के वेरी सीवियर साइक्लोनिक स्टॉर्म रूप लेने का संभावना है। यह 26 तारीख सकाळ समय उत्तर बंगोपसागर पश्चिमबंग संलग्न आमर रोचे जोटा उत्तर ओडिशा उपकूल तथा बांग्लादेश उपकूल पाखापाखि पहुँचवार संभावना रोचे जहाँ अनुमान कर वर्तमान सुधा जोटा कि पश्चिमबंग संलग्न उत्तर ओडिशा उपकूल तथा बांग्लादेश उपकूल को 26 तारीख संध्यार यह अतिक्रम करने संभावना। डाकबाजी जंत्र सतर्क सूचना बात्या आश्रयस्थल को चली जावाक निवेदन। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଚଳିତ ମାସ 25 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା ଛୁଇଁବାର ଆଶଙ୍କା କରାଯାଉଛି। ଏ ଦୃଶ୍ୟ ହେଉଛି ଯାଜପୁର କୋରେଇ ଅଞ୍ଚଳର। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ବାତ୍ୟା ଆସିବା ପୂର୍ବରୁ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ସତର୍କ ସୂଚନା ଦିଆଯାଉଛି। ବର୍ଷା ପବନ ସମୟରେ ନିରାପଦ ଆଶ୍ରୟସ୍ଥଳ ବାତ୍ୟାର ଭୀଷଣ ରୂପକୁ ଦୃଷ୍ଟିରେ ରଖି ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ କୃଷକମାନଙ୍କୁ ଅନୁରୋଧ କରାଯାଇଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସଫା କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ପୁନରୁଦ୍ଧାର ପାଇଁ ବଡ଼ ବଡ଼ NGOମାନଙ୍କ ସହଯୋଗ ଲୋଡ଼ାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକେ ଆସିଲେ ମାସ୍କ ଦିଆଯିବ ଓ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେହି ସଂକ୍ରମିତ ଥିବା ଜଣାପଡ଼ିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 17 NDRF ଟିମ୍, 20 ଓଡ୍ରାଫ୍, 150 ଫାୟାର ଟିମ୍ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ବାତ୍ୟା ପରେ ଗଛ କାଟିବା ଲାଗି ବନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଆକଳନ କରାଯାଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତରାଜ ପ୍ରତିନିଧି, ମହିଳା ଆମର ଯେଉଁ ସଂଗଠନ ଅଛନ୍ତି ମିଶନ ଶକ୍ତି ଗ୍ରୁପ୍ସ, ସମସ୍ତଙ୍କୁ ମଧ୍ୟ ସଚେତନ କରାହେଉଛି ଏଇ ଯେଉଁ ପ୍ରୋସେସ୍ରେ ଇଭାକୁଏସନ୍କୁ ସ୍ମୁଥଲି କରିବା ପାଇଁ। ବାତ୍ୟା ୟଶର ରୂପ ତୀବ୍ର ହେଉଥିବାରୁ ଏହାର ସଫଳ ମୁକାବିଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅତ୍ୟାବଶ୍ୟକୀୟ ସାମଗ୍ରୀ ନିଜ ପାଖରେ ରଖନ୍ତୁ। ଶୂନ ଜୀବନହାନି ଲକ୍ଷ୍ୟରେ ପ୍ରଶାସନର ପ୍ରସ୍ତୁତିରେ ସହଯୋଗ କରନ୍ତୁ। ଧନ୍ୟବାଦ।